ଭଦ୍ରକ ପୁରୁଣା ବଜାର କାଜି ମହଲା ଛକରେ ବଢ଼ି ଚାଲିଛି ବେଆଇନ ନିଶା କାରବାର। ଭଦ୍ରକ ପୁରୁଣା ବଜାର ଗାଁଠାରୁ ନେଇ ସହର ପର୍ଯ୍ୟନ୍ତ ଦିନକୁ ଦିନ ନକଲି ଜର୍ଦ୍ଦା ବ୍ୟବସାୟ ବଢ଼ି ଚାଲିଥିଲା ବେଳେ ଶୁକ୍ରବାର ଦିନ 12ଟା ବେଳେ ପୁରୁଣା ବଜାର ଏବଂ ଟାଉନ ଥାନା ମିଳିତ ସହଯୋଗରେ ଚଢ଼ାଉ କରି ଲକ୍ଷ ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା ଏବଂ ସାମଗ୍ରୀ ଜବତ କରିଥିଲା ବେଳେ ଆସାମୀ ଏବେ ପୋଲିସ ପଞ୍ଝାରେ। ଦିନକୁ ଦିନ ଭଦ୍ରକ ପୁରୁଣା ବଜାରରେ ନକଲି ଜର୍ଦ୍ଦା, ଡ୍ରଗ୍ସ, ଆସ୍କା, ମୌଲି, ଦେଶୀ ବିଦେଶୀ ମଦ ବ୍ୟବସାୟ ବଢ଼ି ଚାଲିଥିଲା ବେଳେ ଭଦ୍ରକ ଜିଲ୍ଲାର ଯୁବପିଢ଼ିଙ୍କ ଭବିଷ୍ୟତ ଅନ୍ଧାର ଘେରରେ। ଟାଉନ ଥାନା ଓ ପୁରୁଣା ବଜାର ଥାନା ଅତର୍କିତ ଭାବରେ କାଜି ମହିଳା ଛକ ନିକଟରେ ଚଢ଼ାଉ କରି ଲକ୍ଷ ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା ସାମଗ୍ରୀ ଜବତ କରିବା ସହିତ ବ୍ୟବସାୟରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତକୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତ ଜଣକ ହେଲେ ସ୍ଥାନୀୟ ପୁରୁଣା ବଜାରର। ପୁରୁଣା ବଜାର ଥାନା ଏବଂ ଟାଉନ ଥାନାଙ୍କ ନେତୃତ୍ୱରେ ଏକ ଟିମ୍ ଅଭିଯୁକ୍ତଙ୍କୁ ଧରିବା ପାଇଁ କାଜି ମହିଳା ଛକ ନିକଟରେ ଜଗି ରହିଥିଲା ବେଳେ ଅଭିଯୁକ୍ତ ଜଣକ ଚାଲି ଚାଲି ଯାଉଥିବା ସମୟରେ ମାଡ଼ି ବସିଥିଲା ପୋଲିସ। ଅଭିଯୁକ୍ତଙ୍କୁ ପୁରୁଣା ବଜାର ଥାନା ହାଜତକୁ ପଠାଯାଇଛି। ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।